ଶିମିଳିପାଳରେ ଶିକାରୀଙ୍କ ରାଜ, ଶିକାରୀଙ୍କ କବ୍ଜାରେ ବନ ବିଭାଗ, ଶିକାରୀଙ୍କ ଗୁଳିରେ ଗଲା ଫରେଷ୍ଟ ଗାର୍ଡଙ୍କ ଜୀବନ। ସମୟ ପ୍ରାୟ ସନ୍ଧ୍ୟା ପାଞ୍ଚଟା। ଶିମିଳିପାଳ କୋର୍ ଏରିଆରେ କୁଟୁରା ଶିକାର କରିବାକୁ ଆସିଥିଲେ ଦଶରୁ ଅଧିକ ଶିକାରୀ। ଶିକାର କରି ଫେରିବା ବେଳେ ଶିକାରୀଙ୍କ ବାଟ ଓଗାଳିଥିଲେ ଫରେଷ୍ଟ ଗାର୍ଡ ବିମଲ କୁମାର ଜେନା ଓ ଦୁଇ ବନ କର୍ମଚାରୀ। କୁଟୁରାକୁ ଛାଡ଼ି ଦୌଡ଼ି ପଳାଇବାକୁ ଉଦ୍ୟମ ବେଳେ ଶିକାରୀଙ୍କୁ ଧରିବାକୁ ଉଦ୍ୟମ କରିଥିଲେ ବିମଳ, ହେଲେ ଶିକାରୀଙ୍କ ଗୁଳିରେ ଚାଲିଯାଇଥିଲା ବିମଳଙ୍କ ଜୀବନ। ଶିକାରୀମାନେ ଘେରିଥିବା ବେଳେ ପତ୍ନୀଙ୍କୁ ଫୋନ୍ କରିଥିଲେ ବିମଳ। ପାଇଲି ତିନି ଶିକାରୀ ପାଇଲି, ଟର୍ଣ୍ଣିଂରେ ପଡ଼ିଗଲି ହାବୁଡ଼ରେ, ତ ମୁଁ ପଳେଇ ଆସିଛି। ସେମାନେ ସେଇଠି ଜିନିଷପତ୍ର କ'ଣ ପକେଇକି ପଳେଇଛନ୍ତି, ଆଉ ମୁଁ ପଳେଇ ଆସିଛି। ମୁଁ ଟିକେ ତମେ ଫରେଷ୍ଟରକୁ ଫୋନ୍ କରିବା ପାଇଁ ମେସେଜ୍ ଦିଅ। ମୁଁ ନିଜେ VHFରେ ମେସେଜ୍ ଦେଇଛି 4:45। କିନ୍ତୁ ନିହାତି ସେତେବେଳେ ଦୁଇଟା କୁଟ୍ରା ତାକୁ ପକାଇଲେ ତଳ ଆହୁରି ଥିବ। ଆମର ଷ୍ଟିମ୍ଟା ସବୁ ସିଜ୍ କରିକି ତାପରେ FIR ରିପୋର୍ଟ କଲା ପରେ ମୁଁ କହିପାରିବି। ସେ ଯାହା କହୁଛନ୍ତି ନିହାତି 20 ଜଣରୁ ଅଧିକ ଥିବେ। ବିମଳଙ୍କ ମୃତ୍ୟୁ ନେଇ କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ତେବେ ଗତକାଲି ରାତିଠାରୁ ଜଙ୍ଗଲରେ ପୁଲିସ ଓ ବନ ବିଭାଗ ମିଳିତ କମ୍ବିଂ ଅପରେସନ୍ ଚଳାଇଥିବା ବେଳେ 2 ଜଣ ଶିକାରୀଙ୍କୁ ଗିରଫ କରି ବନ୍ଧୁକ ଜବତ କରାଯାଇଥିବା କହିଛନ୍ତି PCCF। ସେପଟେ ରାଜ୍ୟର ସବୁଠୁ ବଡ଼ ବ୍ୟାଘ୍ର ଅଭୟାରଣ୍ୟରେ ବନ କର୍ମଚାରୀଙ୍କୁ ଗୁଳି କରି ହତ୍ୟା ପରେ ଜଙ୍ଗଲ ଓ ବାଘ ସୁରକ୍ଷା ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ରାତି ରାତିରେ ହିଁ ଆମେ 5 ପୁଲିସ ପାର୍ଟି କରାହେଲା, ତା ସାଙ୍ଗେ ଆମ ଫରେଷ୍ଟ ବାଲା ମିଶିକରି ସେ ଏରିଆକୁ କମ୍ବିଂ କଲେ ଫ୍ରମ୍ ଅଲ୍ ସାଇଡ୍ସ। 5 ପାର୍ଟି କରାହେଲା, ପୋଲିସ ଆଣ୍ଡ ଫରେଷ୍ଟକୁ ନେଇକରି କମ୍ବିଂ କରିକି ବି ଜିରୋ ଡାଉନ୍ ଅନ୍ 10 ସସ୍ପେକ୍ଟସ୍। 10 ସସ୍ପେକ୍ଟରୁ ଭୋର ଭୋରରେ ସେଠୁ 2 ଲୋକକୁ ଅଲରେଡି ଆରେଷ୍ଟ କରାହେଇଯାଇଛି ଆଣ୍ଡ ଗୋଟେ କଣ୍ଟ୍ରି ମେଡ୍ ଗନ୍ ବି କରାହେଇଛି। ଷ୍ଟିଲ୍ ପୋଲିସ ଇଜ୍ ଅଲ୍ସୋ ଇନ୍ ପୋଲିସ ଆଣ୍ଡ ଫରେଷ୍ଟ ଦେ ଆର୍ ସର୍ଚିଂ ଫର୍ ଦ ଅଦର ପିପଲ ଅଲ୍ସୋ ଆଣ୍ଡ କ୍ୱାଇଟ୍ ୱି ଆର୍ କ୍ୱାଇଟ୍ ସିଓର ଭେରି ସୁନ୍ ୱିଲ୍ ଆରେଷ୍ଟ ଅଲ୍ ଦ ସସ୍ପେକ୍ଟ। ପୂର୍ବରୁ ମହାବଳ ବାଘ ଛାଲ ଜବତ ହେବା ଘଟଣା ପରେ ଶିମିଳିପାଳରେ ଶିକାରୀଙ୍କ ରାଜୁତି କଥା ସାମ୍ନାକୁ ଆସିଥିଲା। ସେହିପରି ଗତ December 12 3 ବନ କର୍ମଚାରୀ ଏକ ଦନ୍ତା ହାତୀକୁ ପୋଡ଼ି ଦେଇ ଦେହାବଶେଷକୁ ନଦୀରେ ଭସାଇ ଦେଇଥିଲେ। ନିଲମ୍ବନ ପରେ ସେମାନଙ୍କ ମାଡ଼ରେ ଜଣେ ବ୍ୟାଘ୍ର ସୁରକ୍ଷା ବଳର ଜଣେ କର୍ମଚାରୀ ତୁରାମ ପୂର୍ତ୍ତିର ମୃତ୍ୟୁ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। କୋର୍ଟଙ୍କ ନିର୍ଦ୍ଦେଶ ପରେ ତଦନ୍ତ କରୁଛି ପୋଲିସ। ଏପଟେ ସୋମବାର ଦିନ 11 ଶିକାରୀଙ୍କ ଗତିବିଧି ନେଇ ବିଭାଗକୁ ଖବର ଦିଆଯାଇଥିଲା, ହେଲେ ତତ୍ପରତା ନ ଦେଖାଇଥିବା ଅଭିଯୋଗ ବନ ବିଭାଗର ପାରିବା ପଣିଆକୁ ପଦାରେ ପକାଇଛି। ଯେଉଁ ଘଟଣାଟା ଘଟିଲା ଏଇଟା ହୁଏତ ହେଇନଥାନ୍ତା, କାରଣ 11:23 ମୁଁ ଫିଲ୍ଡ ଡାଇରେକ୍ଟରଙ୍କୁ ଫୋନ୍ କରିକି ଶିକାରୀଙ୍କ ବିଷୟରେ ଜଣାଇଥିଲି। କେଲକାଟାରୁ 3 ଆସିଛନ୍ତି, ଲୋକାଲ ପୋଚର ସାଙ୍ଗରେ ମିଶିକି ବନ୍ଧୁକ ନେଇକି ଯାଉଛନ୍ତି ହାତୀ ଶିକାର କରତେ। ଫିଲ୍ଡ ଡାଇରେକ୍ଟର ଥଟାରେ ଉଡ଼େଇଲା ରକ ମୋ କଥା କହିଲେ, ତାହେଲେ ପ୍ରତ୍ୟେକ ହାତୀ ପଛରେ ମୁଁ ଷ୍ଟାଫ୍ ଛାଡ଼ି ଦେଉଛି। ଜଙ୍ଗଲ ନିଆଁରେ ଓଡ଼ିଶା ଦେଶରେ ଶୀର୍ଷରେ ଥିବାବେଳେ ଶିକାରୀ ହିଁ ଜଙ୍ଗଲରେ ନିଆଁ ଲଗାଉଥିବା ମାନିଥିଲା ବନ ବିଭାଗ। ଜଙ୍ଗଲରେ ଅବୈଧ ଭାବରେ ପଶୁ ଶିକାର କରାଯିବା ଓ ଲଗାତାର ବାଘ ଛାଲ ଜବତ ହେବା ପରେ ଏବେ ଜଙ୍ଗଲ ସୁରକ୍ଷାକାରୀଙ୍କୁ ହତ୍ୟା ଜନ୍ତୁ ସୁରକ୍ଷା ଉପରେ ବି ପ୍ରଶ୍ନ ସୃଷ୍ଟି କରିଛି। ବାରିପଦାରୁ ରଞ୍ଜନ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।